ଜଙ୍ଗଲରେ ସୀମିତ ରହିଗଲା ଜୀବନ, ନା ବିକାଶ ଦେଖିଲେ ନା ଜାଣିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଠୁଣିପାଇନ ଗାଁ। ସାତ ଦଶନ୍ଧି ବିତି ଯାଇଥିଲେ ବି ଭଲ ଜୀବନ ବଞ୍ଚିପାରିଲେ ନାହିଁ। ଏ ଗାଁକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ ପାରି ହେବାକୁ ପଡ଼େ। ଆବଡ଼ା ଖାବଡ଼ା ରାସ୍ତା ଦେଇ ଆମେ ପହଞ୍ଚିଥିଲୁ ଠୁଣିପାଇନରେ। ଖାଲି ଯେ ରାସ୍ତା ତାହା ନୁହେଁ, ପାନୀୟ ଜଳ, ଭତ୍ତା, ଆବାସ ଭଳି ଅନେକ ସରକାରୀ ଯୋଜନାରୁ ବଞ୍ଚିତ ତିରିଶ ଆଦିବାସୀ ପରିବାର। ଆମର ଏ ଜାଗାରେ ଏକ ନମ୍ବର ପାନି ନାଇଁନ ଆଜ୍ଞା, ଆର୍ ପିଇବାର୍ ଲାଗି କୌଣସି ଜୋର ନଲିଆର ପାନ୍ ବେଲଚୁଆଁ କରିକିରି ଆମେ ପାନ୍ ଖାଉଛୁଁ। ଆଉ ରାସ୍ତା ବି ଆମର ଏ ଜାଗାରେ ଯିବାର୍ ଲାଗି ରାସ୍ତା ବି ଟିକେ ବି ନାଇଁନ। କୌଣସି ବେମାର ସେମାର ହେଲେ ଆଜ୍ଞା ଆମେ ଏ ଜାଗାରେ କେନ୍ସି ଜିନିଷ୍ ନେଇ ଆସିପାରବାର୍ ଲାଗି ଆମେ ବୁହିକିରି ନେବାର୍କେ ବେଲପଡ଼ାକେ ପଡ଼ୁଛେ। ଆମର ଗାଁକୁ ଲାଇନ୍ ଲାଗୁ ନାହିଁ, ତାପରେ ବୁଢ଼ା ବୁଢ଼ୀ ଭତ୍ତାମାନେ ବି ପାଇବାର ନାଇଁ, ଜଣେ ବି ମାତ୍ର ନେଇ ପାଇବାର। ତାପରେ ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଯୋଜନା ଘର ବି କାହାକେ ଗୋଟେ ବି ନେଇ ମିଲ୍ବାର୍। ଗାଁରେ ଏତେ ପରିବାରକୁ ଗୋଟିଏ କୂଅ ସାହା, ସେଥିରୁ ପୁଣି ଦୂଷିତ ପାଣି ବାହାରୁଛି ଯାହାକି ପିଇବା ଉପଯୋଗୀ ନୁହେଁ। ସେହିପରି ସ୍ୱାସ୍ଥ୍ୟବ୍ୟବସ୍ଥା ଏଠାକୁ ଫେଲ୍ ମାରିଥିବା ବେଳେ ରୋଗୀଙ୍କୁ କେବଳ ଖଟିଆ ନଚେତ୍ ଭରା ଭରସା। ଗାଁରେ ଏତେ ଗୁଡ଼ିଏ ସମସ୍ୟା ରହିଛି, ହେଲେ ଆଜି ଯାଏ ପ୍ରଶାସନ କି କୌଣସି ରାଜନେତାଙ୍କର ଏଠାରେ ପାଦ ପଡ଼ିନି। ସେପଟେ ବେଲପଡ଼ା ବିଡିଓ କହିଛନ୍ତି ଗାଁକୁ ଯାଇ ସ୍ଥିତି ଦେଖିବା ପରେ ସହାୟତା ଯୋଗାଇ ଦିଆଯିବ। ଡେଲିଭରି କେସ୍ ଯେତେବେଳେ ହେଉଛନ୍, ଆମର ଝିଅ ପିଲା ବହ ବୁହାସନ୍ ଯାହା ହେଉଛନ୍, ଆମେ ଖଟ ପିଣାରେ ନେଇକରି ଆମେ ରୋଡ଼କେ ବାହାର କରେଇକରି ସେଠାନ୍କେ ନେଇକରି ବେଲପଡ଼ାଥୁ ଆମେ ପାରଥାର କରିକରି ଆନୁଛୁଁ। ଆରୁ କେନ୍ କଲୋନୀ ଘର ବି ନାଇଁ, କେନ୍ ଭତ୍ତା ବି ନାଇଁ। ଅଞ୍ଚଳରେ ବହୁତଟେ ପ୍ରୋବ୍ଲେମ୍ ଅଛେ, ଯେନ୍ଟାକି ନେଇକିରି ଆମେ ସରକାର ପାଖକେ ଯାଉଛୁଁ, ଆମର ବ୍ଲକ ପ୍ରଶାସନ ପାଖକେ ଯାଉଛୁଁ, କେହି ନାଇଁ ଶୁଣବାର ଆଜ୍ଞା। ଆପଣଙ୍କର ସୂଚନା ଅନୁସାରେ ମୁଁ ଇନଫର୍ମେସନ୍ ପାଇଲି ଏବଂ ମୁଁ ଯିବି ଦିନେ ମୋ ଟିମ୍ ଧରିକରି, ଆଉ ସେ ପଞ୍ଚାୟତର ବାଗଦର ପଞ୍ଚାୟତର ଟିମ୍କୁ ମଧ୍ୟ ନେବି, ଆଉ ଏନକ୍ୱାରି କରିବି। ଆଉ ଯଦି ଲୋକମାନେ କୌଣସି ସାହାଯ୍ୟ ପାଇବାର ଏଲିଜିବୁଲ ଅଛନ୍ତି ତାହେଲେ ବ୍ଲକ ପ୍ରଶାସନ ତାଙ୍କୁ ଦେବ। ବିକାଶ ନାଁରେ ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର, ହେଲେ ଠୁଣିପାଇନ ଆଜି ଯାଏଁ ଦେଖିଲାନି ବିକାଶ। କ'ଣ ସରକାରୀ ସୁବିଧାର ସ୍ୱାଦ ଚାଖିବା ପାଇଁ ଯୋଗ୍ୟ ନୁହନ୍ତି କି ଏହି ତିରିଶ ଆଦିବାସୀ ପରିବାର? ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସଦାଶିବ ସରଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।